ନୂଆଗାଁ ବଡ଼ସାହି ସ୍ଥିତ ଶ୍ରୀ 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 ମା କାଳୁଆଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶା ସରକାରଙ୍କ ମାନ୍ୟବର ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ଅସ୍ଥାୟୀ ମଣ୍ଡପରେ ପହଞ୍ଚି ମା କାଳୁଆଙ୍କ ଆଶୀର୍ବାଦ ନେବା ସହ ଜଗତର କଲ୍ୟାଣ ପାଇଁ କାମନା କରିଛନ୍ତି। କାଳୁଆ ପୂଜା କମିଟି ସଭାପତି ଜଗନ୍ନାଥ ଚୌଧୁରୀ, ରିଟୁ ପଣ୍ଡା, ଶ୍ରୀକାନ୍ତ ସାହୁ, ଶିଶିର ପଣ୍ଡା, ସୁଶାନ୍ତ କୁମାର ପାତ୍ର, ଜୟକୃଷ୍ଣ ମିଶ୍ର, ରାଜେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ ଗ୍ରାମବାସୀ ମାନ୍ୟବର ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କୁ ପାଛୋଟି ନେବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ଜେନା ବିଜିପୁର ସ୍ଥିତ ଦୁର୍ଗାପୂଜା ମେଢ଼ ଦର୍ଶନ କରିଥିଲେ। ପରେ ମାନ୍ୟବର ମନ୍ତ୍ରୀ ବିଭୂତିଭୂଷଣ ଜେନା, ମାନ୍ୟବର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବିଜେପିର ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି ପ୍ରମୁଖ ଗାନ୍ଧୀନଗରସ୍ଥିତ ଦୁର୍ଗାପୂଜା ଟାଟାବେଞ୍ଚ ସ୍ଥିତ ଦୁର୍ଗାପୂଜା ମେଢ଼ ଦର୍ଶନ କରି ମା ଦୁର୍ଗାଙ୍କ ଆଶୀଷ ଭିକ୍ଷା ଲାଭ କରିଥିଲେ। ପରେ କମାପଲ୍ଲୀ ଦୁର୍ଗାପୂଜା ମେଢ଼ ଦର୍ଶନ କରିଥିଲେ। ସାଥିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ଜିଲ୍ଲା ଉପସଭାପତି ଗଙ୍ଗାଧର ଶତପଥୀ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ପୂର୍ବତନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ବି ରବି ରାଓ, ସମ୍ପାଦକ କିଶୋର କୁମାର ସାହୁ, ସଞ୍ଜୟ କୁମାର ଦାସ, କୃଷ୍ଣ ପଲାଇ, ନୀଳକଣ୍ଠ ବେହେରା, ଶ୍ରୀଧର ପାଲ ପ୍ରମୁଖଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।